ଗୋପ୍ୟରୁ ଅଗୋପ୍ୟ ଏକବିଂଶତି ଅଧ୍ୟାୟ ମହାଶକ୍ତି ପ୍ରଥମ ଭାଗ ତାରା ଏବଂ କାଳୀ ଶକ୍ତି ଦଶ ମହାଶକ୍ତି ଦଶ ବିଦ୍ୟାର ରୂପରେ ହିନ୍ଦୁ ଧର୍ମରେ ପୂଜିତ ପ୍ରତୀକ ରୂପରେ ମହାଶକ୍ତି ସୃଷ୍ଟିର କାର୍ଯ୍ୟକାରିଣୀ ଶକ୍ତି ଅନ୍ୟ ସବୁ ଗୌଣ ଶକ୍ତିର ଆଧାର ଶକ୍ତି ବିଶ୍ୱ ଜନମେୟ ଚାଲେ କାଳର ଧାରାରେ ଅନ୍ତର୍ହିତ ହୁଏ ବିଶ୍ୱ ମହାପ୍ରଳୟରେ ଦୃଶ୍ୟ ଅଦୃଶ୍ୟ ସୃଷ୍ଟିର ଦୁଇ ମୂଳ ଶକ୍ତି ତାରା ଦେଶ ଶକ୍ତି ଆଉ କାଳୀ କାଳ ଶକ୍ତି ଉପନିଷଦେ ଅପରା ଶକ୍ତି ତାର ନାମ ଅନ୍ୟ ଧର୍ମ ଓ ମାର୍ଗରେ ନାମ ଭିନ୍ନ ଭିନ୍ନ ତାନ୍ତ୍ରିକ ମତରେ କାଳୀ ବୌଦ୍ଧ ଧର୍ମେ ତାରା ସୁଫି ମତେ ତବଜ୍ଜ ଆଉ ରୁଧାରା ସନ୍ଥ ମତରେ ସୁରତୀ ବୈଷ୍ଣବୀରେ ରାଧା ଶୈବଙ୍କର ଶୈବୀ ରାମ ଭକତଙ୍କ ସୀତା ଗରୁଡ଼ ପୁରାଣେ ଗାରୁଡ଼ି ତାହାର ନାମ ଯୋଗୀଙ୍କ ମତରେ କୁଣ୍ଡଳିନୀ ଶକ୍ତି ଜାଣ ବ୍ରହ୍ମଙ୍କର ଆଦିସ୍ଥିତି ଶୂନ୍ୟମାତ୍ର ଥିଲା କାଳ ବା ଆକାଶର ବିସ୍ତାର ନଥିଲା ହିରଣ୍ୟ ଗର୍ଭରେ ଯେବେ ହେଲା ବିସ୍ଫୋଟନେ କାଳ ଓ ଆକାଶର ସେ କ୍ଷଣରୁ ଜନମ ସୃଷ୍ଟି ବେଳେ କାଳୀ ଆଉ ତାରା ପ୍ରକଟନ୍ତି ପରମ ପ୍ରଳୟ ବ୍ରହ୍ମ ଗର୍ଭରେ ମିଶନ୍ତି ଦଶ ମହାବିଦ୍ୟା ମଧ୍ୟେ ସର୍ବଶ୍ରେଷ୍ଠା କାଳୀ କାଳ ଧାରିଣୀ ଶକ୍ତିର ନାମ ମହାକାଳୀ ଜଡ଼ ଜୀବନ୍ତ ଚେତନା ବିଶ୍ୱ ବା ଜଗତ କାଳ ଶେଷେ କାଳୀ ଗର୍ଭରେ ହୁଅନ୍ତି ଲୁପ୍ତ ଦେଶ ବା କ୍ଷେତ୍ରର ସୃଷ୍ଟିକାରୀ ଶକ୍ତି ତାରା କ୍ଷୟ କରେ ଦ୍ରବ୍ୟ ଅଦ୍ରବ୍ୟ ପ୍ରକୃତି ସାରା ଦେଶତତ୍ଵ ମାନେ ବିଶ୍ୱ କ୍ଷେତ୍ରର ବିସ୍ତାର ସବୁ ପିଣ୍ଡଙ୍କର ସାଥେ କ୍ଷେତ୍ର ଆକାଶର କାଳୀ ଆଉ ତାରାତତ୍ଵ ଅନନ୍ୟ ଆଶ୍ରିତ ଏକଲୁପ୍ତ ହେଲେ ଅନ୍ୟ ହୁଅଇ ବିଲୁପ୍ତ ଦୁହେଁ ଆଦ୍ୟାଶକ୍ତି ଅବା ମୂଳ ମହାବିଦ୍ୟା ଏଠାରୁ ଜନ୍ମିତ ଅନ୍ୟ ଅଷ୍ଟମହାବିଦ୍ୟା ଦୁଇ ଶକ୍ତିରୁ ଷୋଡ଼ଶୀ ଶକ୍ତିର ଜନମ ପ୍ରତୀକରେ ଷୋଡ଼ଶୀ ବା କୁମାରୀ ପୂଜନ ଅନ୍ୟ ଅଷ୍ଟ ବିଦ୍ୟାଙ୍କ ରୂପ ଦୁଇ ପ୍ରକାରେ ଶାନ୍ତା ବା ପ୍ରଚଣ୍ଡା ରୂପେ ବର୍ଣ୍ଣିତ ତନ୍ତ୍ରରେ ବିଶ୍ୱବିଦ୍ୟା ନୁହେଁ କାଳ୍ପନିକ ଶାସ୍ତ୍ର ଜ୍ଞାନ ଦଶଟି ଶକ୍ତିରେ ପ୍ରକୃତିର ବିଭାଜନ ଏକବିଂଶତି ଅଧ୍ୟାୟ ମହାଶକ୍ତି ଦ୍ୱିତୀୟ ଭାଗ ଶ୍ରୀ ଦୁର୍ଗା ଶକ୍ତି ଶ୍ରୀ ଦୁର୍ଗା ଦଶ ବିଦ୍ୟାର ସମ୍ମିଳିତ ଶକ୍ତି ଦଶ ଭୁଜା ମହାବିଦ୍ୟା ଅବା ଭଗବତୀ ବ୍ରହ୍ମଙ୍କ ସଗୁଣ ରୂପ ପ୍ରତୀକରେ ନାରୀ ନିତ୍ୟା କ୍ରିୟାଶୀଳା ମହାମାୟା ନାମ ଧରି ଦୁର୍ଗା ଶକ୍ତି ଅନ୍ୟ ନାମେ ନାରାୟଣୀ ଶକ୍ତି ତହିଁରୁ ସୃଷ୍ଟି ସ୍ଥିତି ପ୍ରଳୟର ଉତ୍ପତ୍ତି ସବୁ ଦୈବୀ ଶକ୍ତିର ସମ୍ମିଳିତ ଶକ୍ତି ପୁଣ୍ୟାତ୍ମକ ସୃଷ୍ଟିର ରକ୍ଷକ ଦୁର୍ଗା ଶକ୍ତି ପାପର ପ୍ରତୀକ ସୁରଙ୍କୁ ନାଶ କରେ ପୁଣ୍ୟର ପ୍ରତୀକ ଦେବତାଙ୍କୁ ରକ୍ଷା କରେ ପାପାତ୍ମକ ଶକ୍ତି ପ୍ରତୀକେ ମହିଷାସୁର ମହିଷାସୁରର ମୃତ୍ୟୁ ପତନ ପାପର ଦୁର୍ଗା ଶକ୍ତି ଦୂଷିତ ସୃଷ୍ଟିର ସଂହାରିଣୀ ଜ୍ଞାନ ଶକ୍ତି ଭକ୍ତି ସାଥେ ଐଶ୍ୱର୍ଯ୍ୟଦାୟିନୀ ଶକ୍ତିମାନ ବ୍ରହ୍ମଠାରୁ ଶକ୍ତିସ୍ରୋତ ଝରେ ବ୍ରହ୍ମଶକ୍ତି ସ୍ଥୂଳ ରୂପେ ବିଶ୍ୱ ସୃଷ୍ଟି କରେ।
ଦୁର୍ଗା ମୂର୍ତ୍ତିରେ ପ୍ରତିକେ ଦଶ ହାତ ଥାଏ। ପ୍ରତି ହାତେ ଥିବା ବସ୍ତୁର ଉଦ୍ଦେଶ୍ୟ ଥାଏ। ଦୁର୍ଗାଙ୍କ ମୂର୍ତ୍ତି ଯେ ସ୍ଥୂଳ ପ୍ରତୀକ ଶକ୍ତିର, ବ୍ରହ୍ମଶକ୍ତି ଛଡ଼ାଧାର ସବୁ ଶକ୍ତିର। ଯେଣୁ ବ୍ରହ୍ମ ଶକ୍ତିଠାରୁ ଶ୍ରୀ ଦୁର୍ଗା ଜନ୍ମିତ, ତେଣୁ ବ୍ରହ୍ମରେ ଦୁର୍ଗା ଶକ୍ତି ହୁଏ ବିଲୁପ୍ତ। ସର୍ବକାର୍ଯ୍ୟ ମୂଳେ ଦୁର୍ଗା କ୍ରିୟାଶୀଳା ଶକ୍ତି, ସର୍ବଦେବୀ ଶକ୍ତିର ମୂଳ ପ୍ରକୃତି। ଲକ୍ଷ୍ମୀ ରୂପେ ଦୁର୍ଗା ଦିଅନ୍ତି ଐଶ୍ୱର୍ଯ୍ୟ ଧନ, ସରସ୍ୱତୀ ରୂପେ ଶୁଦ୍ଧ ବୁଦ୍ଧି ଆଉ ଜ୍ଞାନ, ଗଣେଶ ରୂପେ ଦୁର୍ଗା ସିଦ୍ଧାର ରୂପ ଧରେ, କାର୍ତ୍ତିକେୟ ରୂପରେ ଶତ୍ରୁ ନାଶନ କରେ। ଶକ୍ତିର ସ୍ୱରୂପ ଅଟେ ଅବ୍ୟୟ ଓ ନିତ୍ୟ, ଶକ୍ତି ଦ୍ୱାରା ପ୍ରଭୁ ଗଢ଼ନ୍ତି ବିଶ୍ୱ ଜଗତ। ସୃଷ୍ଟି ସ୍ଥିତି ପ୍ରଳୟର ଲୀଳା ଚାଲୁଥାଏ, ଶାଶ୍ୱତ ନିୟତି ନିରନ୍ତର ଖୋଜୁଥାଏ।